ଆକୁ କେବେ ତୁ ଜାଗା ମିଳିବନି ଭିକାରୀ ହେଇକି ବୁଲିବ ହାତ ଗୋଡ଼ ଯୋଉ ଜାଗା ଯିବେ ତମେ ବଡ ହେଇଗଲ ଯାଅ ମୋ ଅନୁଷ୍ଠାନ ଘର ଭାଙ୍ଗି ଯାଉଛି ଏ ଘରର କଷ୍ଟ କରିବାକୁ ମୁଁ ଚାଲନ୍ତୁ ମୋ ସାଥିରେ ମୁଁ ଏଇନା ହାଟବାଲାଙ୍କୁ ପରୀକ୍ଷା କରିଦେବି ପଇସା ଆସିବାରେ ଡେରି ହେଲା ବୋଲି ମୁଁ ହାଟରୁ ଧାର କରିକି ଆଣିକି ଇଏ କରିଛି ଇଏ କୋଅପରେଟିଭ ଷ୍ଟୋରରେ ଆମର ଦୋକାନ ଥିଲା ମୁଁ ସେଠି କାମ କରୁଥିଲି ସେଠୁ ସଉଦା ଧାର କରିକି ଆଣିକି ଏ ଅନୁଷ୍ଠାନ ଚଳେଇଛୁ ଆଉ ଏ ଅନୁଷ୍ଠାନରେ ଯିଏ ନିଆଁ ଲଗେଇଛି ତା ହାତ ଗୋଡ଼ ଏମିତି ହେଇଯିବ ମୁଁ ମୁସଲମାନ ଲୋକ ଭଲ ସଦକ ଦିଲ୍ଲୀରୁ କହୁଛି ବର୍ବାଦ ହେଇଯିବ ଆଜି କେଡ଼େ ବଡ଼ କଥା ମୁଁ କାଲି ରାତିରୁ ମୋ ମୁଣ୍ଡ ଖରାପ ମୋ ପୁଅ ଝିଅ କହୁଛୁ ତୁ ଜାଣି ମୁଁ କହିଲି ନା ମୋତେ କେହି ରଖିପାରିବି ମୁଁ ବାଟ ଦେଖିଛି ମୁଁ ପଳେଇବି ବେସହାରା କରିଦେଇଛି ବେସହାରା କରି ଆରେ ମୁଁ କେତେ କାହା ମୁହଁରୁ ଖରାପ କଥା ନ ବାହାରୁ କେହି ଲୋକ ଅଶାନ୍ତି ନ ହଉ କିଏ ଗୋଟେ ବାହାରୁ ମେମ୍ବର ଆସିଲେ ମୁଁ କହିବି ଆସନ୍ତୁ ଆପଣ ଯାଆନ୍ତୁ ନାହିଁ ଖାଇ ପିଇକି ଯିବେ ଆମ ଘରେ ରନ୍ଧା ପଚାରନ୍ତୁ ଏଇ ଦୁଇଟା ଅଛନ୍ତି ମୁଁ ତ ଚାଲିଗଲି ଖାଇବାକୁ ଯଦି ରନ୍ଧା ହେଇଥିବ ତିନି ଜଣଙ୍କୁ ଖାଇବାକୁ ଦେଇକି ଛାଡ଼ିବି ଚାରି ଜଣ ବି ଖାଇବାକୁ ଦେଇକି ଛାଡ଼ିବି ମୁଁ ପଛେ ଉପାସ ରହିବି କରିଥିଲି ଏ ଅନୁଷ୍ଠାନ ଠିଆ ହେଇଥିଲା ଆମେ ଆମକୁ ଆଗେ ଘର ଦେଲେ ଭିତରକୁ ଯିବା ପାଇଁ ବି ଅନୁମତି ନାହିଁ ଫିରଜା ବେଗମ କେତେ ବର୍ଷ ହେଲା ମୁଁ ତିନି ବର୍ଷ ହେଲା ଛାଡ଼ି ଦେଇଛି କେତେ ବର୍ଷ ମୁଁ ପୁରା ମୂଳରୁ ଅଛି ଅଭିଯୋଗ ଏଇଥିପାଇଁ ଯୋଉ ଏମିତିକା ଧନ୍ଦା ହେଲା ନ୍ୟୁଜରେ ଶୁଣିକି ନା ମୁଁ ଯେତେବେଳେ ଆସେ ସବୁ ଭଲ ଦେଖିକି ଯାଏ ମୁଁ ବର୍ଷକୁ ଥରେ